ଆପଣ ଆପଣଙ୍କ ମନି ପର୍ସ ବା ୱାଲେଟ୍ କେଉଁଠି ରଖନ୍ତି? ଆପଣ କହିବେ ତୁ ଗୋଟେ ବୋକା, ଏଇଟା ଜାଣିନୁ। ସେଇଥିପାଇଁ ତ ଆଜିର ଟପିକ୍ ମନି ପର୍ସ ଆପଣଙ୍କ ପ୍ୟାଣ୍ଟର ପଛପଟ ପକେଟ୍ରେ ରଖିଲେ କ'ଣ ଅସୁବିଧା ହୁଏ ସେଇଟା ସେୟାର କରିବି, କେବଳ କେବଳ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲଗା ଟିଭିରେ। ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣ ସମସ୍ତେ ଜାଣନ୍ତି ଆମ ଦେଶରେ ଲେଡ଼ିଜ୍ମାନେ ତାଙ୍କ ଭ୍ୟାନିଟି ବ୍ୟାଗ୍ ୟୁଜ୍ କରୁଥିବା ବେଳେ ପୁଅମାନେ ପ୍ରାୟତଃ 99% କେସ୍ରେ ନିଜ ଘରୁ ସପିଂ, ଅଫିସ୍, ଦୋକାନ, ସ୍କୁଲ, ଆଉଟସାଇଡ଼୍ ଯୁଆଡ଼େ ଗଲେ ବି ନିଜ ଟଙ୍କା, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଇତ୍ୟାଦି ନିଜ ମନି ପର୍ସ ବା ୱାଲେଟ୍ରେ ରଖି ନିଜ ପ୍ୟାଣ୍ଟ ପଛପଟ ପକେଟ୍ରେ ଭର୍ତ୍ତି କରିଯାଆନ୍ତି। ଆପଣ ବାହାରକୁ ଗଲେ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ ବସିକି ରୁହନ୍ତି ଏବଂ ଆପଣଙ୍କ ପଛପଟ ପକେଟ୍ରେ ଥିବା ମନି ପର୍ସ ଆପଣଙ୍କ ବଡ଼ି ସହିତ ପ୍ରେସରାଇଜ୍ ଅବସ୍ଥାରେ ଘଣ୍ଟା ଘଣ୍ଟା ରୁହେ, ଫଳରେ ଆପଣଙ୍କର ପିଚା ବା ହିପ୍ସ ଇମ୍ବାଲାନ୍ସ ହୋଇଯାଏ ଓ ଧୀରେ ଧୀରେ ଆପଣଙ୍କ ସ୍ପାଇନ୍ ମେରୁଦଣ୍ଡ ଷ୍ଟ୍ରକ୍ଚର୍ ଖରାପ ହୋଇଯାଏ। ନେକ୍ସଟ ଟାଇମ୍ରେ ବ୍ୟାକ୍ ପେନ୍, ସ୍ପାଇନାଲ୍ ପ୍ରୋବ୍ଲେମ୍ ସବୁ ହୋଇଥାଏ। ତେଣୁ ନିଜ ୱାଲେଟ୍କୁ କେବେ ମଧ୍ୟ ନିଜ ପଛପଟ ପ୍ୟାକେଟ୍ରେ ରଖିବେ ନାହିଁ। ଜୟ ଜଗନ୍ନାଥ।